ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ତ ଆଜି ସନ୍ଡେରେ ଆମର ସ୍ପେଶାଲ ଅଣ୍ଡା ତରକାରୀ ଆଉ ଭାତ, ତ ଏଠି ସମସ୍ତେ ଖାଇ ବସିଛୁ। ହମ୍ ସାଥେ ସାଥେ ବଢ଼ିଆ ଟେଷ୍ଟି ହେଇଛି ଅଣ୍ଡା। ଶୁକର ଏଇଟା ଦେଲୁ, କ'ଣ ଏଇଟା ଦେବି? ଅଙ୍କଲଙ୍କୁ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଅଣ୍ଡା ତରକାରୀ ଭାତ, ଏଠି ପିଆଜ ଲଙ୍କା କୁଟିଲି, ଏଠି ବୁଟୁବାବୁ ମୁନାଲି ଏଠି ବସିଛି। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ବଢ଼ିଆ ବି ଦେଖାଯାଉଛି, ଝୋଳଟା କେମିତି ହେଇଛି ମୁଁ ଜାଣିନି, ଦେଖାଯାଉ କ'ଣ ଲାଗୁଛି। କିଏ କରିଛନ୍ତି?